ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଏନ୍ଏସି କାଉନସିଲ ହଲ୍ରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ତରଫରୁ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଣପୁର ଏନ୍ଏସି ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନିହାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାନିଟେସନ ଏସ୍କର୍ଟ ଦେବବ୍ରତ ବେହେରା, ସାମ୍ବାଦିକ ଅନନ୍ତ ଚରଣ ବାରିକ, ଲକ୍ଷ୍ମୀଧର ମହାପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ସଭା ଶେଷରେ ବଂଶୀଧର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ସହ ମାନସ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ। ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ଭାବୁଥିବେ ଆମକୁ କି ଟ୍ରେନିଂ ଦେବେ, ଆମେ କି ଟ୍ରେନିଂ ନେବା, ନାଇକି? ଟ୍ରେନରେ ପକେଇଦେଲ ଅସନା, ସେ ପୁଣି ବହି ବହି କରୁଛୁ, ଶହେରେ ପୁଷି ଭୋଜି ଭାତ କଲୁ, ପ୍ଲେଟ ଫ୍ଲେଟ ଯେତେ ଥିଲା ବଜେଇକି ନେଇକି ପୋଖରୀରେ ପକେଇଲୁ, ସେ ପୁଣି ଯିବ ନିୟମ କାନୁନ ଦେଇଦେଲେ। ଏଇ ନିୟମ ଭିତରେ ସେ ସହର ଭିତରେ କି ସେ ଗାଁ ଭିତରେ ଏଇ ନିୟମ